ପାରାଦୀପ ସମୁଦ୍ର ଉପକୂଳ ସୁରକ୍ଷା ଏବେ ବିପନ୍ନ। ସମୁଦ୍ର ଉପକୂଳରେ ସୃଷ୍ଟି ହୋଇଥିବା ଝାଉ ଜଙ୍ଗଲ ଦିନେ ଉପକୂଳର ସୁରକ୍ଷା କବଚ ସାଜିଥିଲା, ତାହା ଆଜି ଲୁଟେରାଙ୍କ କବ୍ଜାରେ। ଦିନ ଦ୍ୱିପହରେ ଦିବାଲୋକରେ କାଟି ନେଲେଣି ହଜାର ହଜାର ଝାଉ ଗଛ, ମୁକୁଳା ଦିଶିଲାଣି ସମଗ୍ର ଅଞ୍ଚଳ। ମୁଁ ପରିବେଶବିତ ଡକ୍ଟର ଅୟସ୍କାନ୍ତ ରାୟ, ସଭାପତି ପାରାଦୀପ ନାଗରିକ ମଞ୍ଚ। ଆଜକୁ ପ୍ରାୟ ଦୀର୍ଘ ଦଶ ବର୍ଷ ହୋଇଯିବ ଆମେ ପରିବେଶ ପ୍ରକୃତି ମା ମାଟି ପାଇଁ କାମ କରିଆସୁଛୁ, କିନ୍ତୁ ବଡ଼ ବିଡ଼ମ୍ବନା ଏବଂ ଦୁଃଖର ବିଷୟ, ବିଭିନ୍ନ ସମୟରେ ଷଣ୍ଡକୁଦୁ ଅଞ୍ଚଳରୁ ଅନବରତ ଭାବରେ କାଠ ମାଫିଆମାନେ ଗଛ କାଟି ଚାଲୁଛନ୍ତି। ଇଏ କାହା ସ୍ୱାର୍ଥରେ କ'ଣ ପାଇଁ ହେଉଛି, ଆ ବାବଦରେ ଆମେ ବି ମଧ୍ୟ DFOଙ୍କୁ ଏବଂ AFOଙ୍କୁ, କୁଜଙ୍ଗ AFOଙ୍କୁ ଏବଂ କଲେକ୍ଟରଙ୍କୁ ମଧ୍ୟ ବିଗତ ଦିନରେ DMକୁ ଆମେ ଲିଖିତ ଆକାରରେ ଏହା ବାବଦରେ ଅବଗତ କରାଇଛୁ। ବର୍ତ୍ତମାନ ପ୍ରଶାସନ ସବୁ ଜାଣିବି ମଧ୍ୟ କ'ଣ ପାଇଁ ଚୁପ୍ ରହୁଛି, ଏହା ନିଶ୍ଚିନ୍ତ ଭାବରେ ସାଧାରଣ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଯଦି ଏଇଭଳି ଭାବରେ ଅନବରତ ଗଛ କଟା ଚାଲେ, ନିଶ୍ଚିନ୍ତ ଭାବରେ ପାରାଦୀପ ପାଇଁ ଆଗକୁ ଏକ ବଡ଼ ବିପଦ ମାଡ଼ି ଆସୁଛି। କୁଜଙ୍ଗ ବନ ବିଭାଗ ତତ୍ତ୍ୱାବଧାନରେ ଥିବା ଏହି ଝାଉ ଜଙ୍ଗଲକୁ ପ୍ରତିଦିନ କାଟି ଚାଲିଛନ୍ତି ସ୍ଥାନୀୟ ଲୁଟେରା, ଆଉ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସମୁଦ୍ର, ସୁନାମି ଓ ବାତ୍ୟାକୁ ଜନବସତିଠାରୁ ରକ୍ଷା କରିବା ପାଇଁ ସୃଷ୍ଟି ହୋଇଥିବା ଏହି ଝାଉ ଜଙ୍ଗଲକୁ ରକ୍ଷା କରିବାରେ ବନ ବିଭାଗ ଫେଲ୍ ମାରିଛି। ଆଜ୍ଞା ନମସ୍କାର, ମୁଁ ମନୋଜ କୁମାର ନାୟକ, ପାରାଦୀପର ଜଣେ ସମାଜସେବୀ। ବର୍ତ୍ତମାନ ପାରାଦୀପର ଷଣ୍ଡକୁଦୁ ଠାରେ ଯେଉଁ ଝାଉ ଜଙ୍ଗଲ, ଯେଉଁଟା ପ୍ରାକୃତିକ ଜଙ୍ଗଲ, ଯେଉଁଟାକି ଆମକୁ ସବୁବେଳେ ବାତ୍ୟାରୁ ରକ୍ଷା କରେ ଏବଂ ଏକ ପରିବେଶ ସନ୍ତୁଳନରେ ସାହାଯ୍ୟ କରେ, ଆଜି ପ୍ରାୟ ବିଲୁପ୍ତ ଅବସ୍ଥାରେ ଅଛି। କାହିଁକିନା ସେଠି ଯେଉଁ କାଠ ମାଫିଆମାନେ ଅଛନ୍ତି, ଦିନ ଦ୍ୱିପହରେ ମଧ୍ୟ ଗଛ କଟା ଚାଲିଛି ଏବଂ ଏହା ଉପରେ ମଧ୍ୟ ଆମେ ପୂର୍ବରୁ ମଧ୍ୟ ବିରୋଧ କରୁଥିଲୁ, ଆଉ ଏହାକୁ ନେଇକି ମଧ୍ୟ ଆମର ଯିଏ ସ୍ଥାନୀୟ ରେଞ୍ଜର ଅଛନ୍ତି ତାଙ୍କୁ ମଧ୍ୟ ଜଣାଯାଇଛି, ତହସିଲଦାରଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ ଏହା ଉପରେ ସେମାନେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯାହାଫଳରେ କି ଯେଉଁ କାଠ ମାଫିଆମାନେ ସେମାନେ ସକ୍ରିୟ ହୋଇଯାଇଛନ୍ତି। ଏଣୁ ଆମେକୁ ଜଣେ ସାଧାରଣ ଅଧିବାସୀ ଏବଂ ଗୋଟେ ସମାଜପ୍ରେମୀ ହିସାବରେ ମୋର ଏତିକି ସରକାରଙ୍କୁ ଅନୁରୋଧ ରହିବ, ଦୟାକରି ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁ ପ୍ରାକୃତିକ ଗଛ ଅଛି ଯେଉଁଟା ବିଲୁପ୍ତ ପାଇଯିବ ତାକୁ ରକ୍ଷା କରନ୍ତୁ। ଏ ବିଷୟରେ ରେଞ୍ଜରକୁ ପଚାରିବାରୁ ସେ କହିଛନ୍ତି, ଆମେ ତଦନ୍ତ କରିଛୁ, ଏହା ଏକ ପତିତ ଜାଗା, ତହସିଲଦାରଙ୍କୁ ଜଣାଇ ଦିଆଯାଇଛି, ତାଙ୍କ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହ୍ୟାଲୋ ସାର୍, ନମସ୍କାର। ହଁ ନମସ୍କାର ସାର୍, ମୁଁ ପାରାଦୀପରୁ କହୁଥିଲି ଯେ ଇଏ ଖଣ୍ଡକୁଦରେ ଆମର ସେ ଗଛ କଟା ହେଉଛି କ'ଣ ପାଇଁ, କେମିତି ଆପଣ? ନାଇଁ ନାଇଁ, ସେଟା ପତିତ ଜମି, ଆମେ ଅଲରେଡି ତାକୁ ସିଜର କରିସାରିଲୁଣି, କାଲି ସବୁ ଉଠାଉଠି ହବ, ତହସିଲଦାରଙ୍କୁ କୁହା ସରିଛି, ସେଟା ଯେହେତୁ ରେଭିନ୍ୟୁ ଲ୍ୟାଣ୍ଡ କୁହା ସରିଛି ଏବଂ ତାକୁ ସିଜର କରା ହଉଛି। ସେ ସବୁ ଗଛ ଆମେ ଦେଖିଛୁ, ସବୁ ନମ୍ବରିଂ, ଶୁଣନ୍ତୁ, ସେ ଯାହା ବି ହଉ ଯୋଉଗୁଡାକ ସେଟା ଯୋଉ କଟା ହେଇଛି ବର୍ତ୍ତମାନ ସିଜର ହେଇଗଲାଣି, ଆଜି ଆମର ଷ୍ଟାଫ ସବୁ ଯାଇଥିଲେ ତାକୁ ଚେକ୍ କରିକି ଆସିଛନ୍ତି, କାଲି ଉଠିବ ହେଲା। ଜଙ୍ଗଲ ବିଭାଗର ଗୋଟେ ଅଫିସ ଅଛି, ଅଫିସରେ ତ କୌଣସି ଷ୍ଟାଫ ଆପଣଙ୍କ ରହୁନାହାନ୍ତି ନା କେହି ରହୁନାହାନ୍ତି, ଗାର୍ଡ ବି ରହୁନାହାନ୍ତି, ଲାଷ୍ଟ ସେ ଜଙ୍ଗଲରେ। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଷଣ୍ଡକୁଦରେ ଆମର ବିଟା ହାଉସ ନାହିଁ, ଆଉ ରହୁନାହାନ୍ତି ବୋଲି କଣ କହୁଛନ୍ତି, ଆମ ଷ୍ଟାଫ କିନ୍ତୁ ବୁଲୁଛନ୍ତି ଦିନ ଦୁଇ ପରେ ଗଛ କଟା ହଉଛି। ଶୁଣନ୍ତୁ, ସେଇ ତ ଆମେ ଦେଖିଲୁ, ଶୁଣନ୍ତୁ ଆଜ୍ଞା, ଆମେ ଦେଖିଲୁ ବୋଲି ତ ତାକୁ ଅଟକେଇକିରି ସିଜର କଲୁଣି। ଉପକୂଳ ସୁରକ୍ଷା କବଚକୁ ଉଜାଡ଼ିଥିବା କାଠ ମାଫିଆ ଓ ବିଲ୍ଡରଙ୍କ ଉପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।